ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଭୟଙ୍କର କଥାକୁ ଆପଣଙ୍କ ଆଗରେ ଆଲୋଚନା କରିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣଙ୍କର ମଧ୍ୟ ଛାତି ଥରିବାକୁ ଲାଗିବ। ମହାପୁରୁଷ ଅଚ୍ୟୁତାନନ୍ଦର କହିଛନ୍ତି ଆଜ୍ଞା, ଜିହ୍ୱା ଲହ ଲହ କରିଲୋ ବଉଳ, କାଳିକା ପିଇବ ରକ୍ତ, ଯୋଗିନୀ ଯୋଗମାୟା ବଢ଼ାଇଣ କାୟା, ଉଦର ହୋଇବ ତପ୍ତ, ଭୈରବୀ ଡାକ ଦେବଲ ବଉଳ, ଜାଣିବ ଅଳପ ଦିନେ, ମାଳିକା ବଚନ ନ ହୋଇବ ଆୟନ, ଦେଖିବୁ ଦୁଇ ନୟନେ। ଆଷାଢ଼ ମାସରେ ଅନ୍ଧାର ହୋଇବ, ସଂସାର ହୋଇବ ନାଶ, ମାଳିକା ବଚନ ତ୍ରିନୟନ ଟଳିବ, ଏକଥା ହେବ ଅବଶ୍ୟ। ଆପଣମାନଙ୍କ ମନରେ ପ୍ରଶ୍ନ ଥିବ, ସତରେ କ'ଣ 7 ରାତି 7 ଦିନ ଅନ୍ଧାର ହେବ? ଯଦି 7 ରାତି 7 ଦିନ ଅନ୍ଧାର ହେବ, ତାହେଲେ କେଉଁ ସମୟରେ ହେବ ଏବଂ ତା'ର ପର୍ଟିକୁଲାର ଟାଇମ୍ କେତେ? ମହାପୁରୁଷ କହିଛନ୍ତି ଆଜ୍ଞା, ଆଷାଢ଼ ମାସରେ ଅନ୍ଧାର ହୋଇବ, ସଂସାର ହୋଇବ ଧ୍ୱଂସ, ମାଳିକା ବଚନ ତ୍ରିନୟନ ଟଳିବ, ଏକଥା ହେବ ଅବଶ୍ୟ। ଆଷାଢ଼ ମାସରେ ଅନ୍ଧାର ହେବ ବୋଲି ମହାପୁରୁଷ କହିଛନ୍ତି। ମହାପୁରୁଷ ମଧ୍ୟ ତାଙ୍କର 64 ପଟଳରେ ମଧ୍ୟ 600 ବର୍ଷ ତଳୁ ଲେଖିଥିଲେ ଆଜ୍ଞା, କ'ଣ ନା ଆଷାଢ଼ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଗୁରୁବାର ଦିନ, ସେହିଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ। ଆଷାଢ଼ ମାସ ହେଇଥିବ ଶୁକ୍ଳ ପକ୍ଷ ଏବଂ ଅଷ୍ଟମୀ ତିଥି, ଯାହାକି ଆଜ୍ଞା ଆଗକୁ ଆସୁଛି। ମହାପୁରୁଷ କହିଛନ୍ତି, ଏହିସବୁ ଘଟଣାମାନ ଆପଣମାନେ ଦେଖିବେ। ସେହି ସମୟରେ ପୁଣି କ'ଣ ଘଟଣାମାନ ଘଟିବ? ମହାପୁରୁଷ କହିଛନ୍ତି ଆଜ୍ଞା, ଡାହାଣୀ ଡାକିନୀ ମାନେ ବଉଳ ପ୍ରତ୍ୟକ୍ଷ ହୋଇବେ ଉଭା, ଘରେ ଘରେ ପଶି ରକ୍ତ ଶୋଷି ନେବେ, ତେଣିକି କରିବ ବା। ଡାହାଣୀ ଡାକିନୀ ମାନେ ଆଜ୍ଞା ରକ୍ତ ମୁଖା ହେଇକି ବୁଲିବେ ଏବଂ ପାପୀମାନଙ୍କର ବିନାଶ କରିବେ, ମନୁଷ୍ୟମାନଙ୍କର ତଣ୍ଟି ଚିପିକି ରକ୍ତ ପିଇବେ ବୋଲି ମହାପୁରୁଷ ଏଠି ଲେଖିଛନ୍ତି। ମହାପୁରୁଷ ଲେଖିଛନ୍ତି ଆଜ୍ଞା, କ'ଣ ନା ଦୁର୍ଭିକ୍ଷ ପଡ଼ିବ ଦିନ ଗୋବଳ, ଅନ୍ନ ଚୂର୍ଣ୍ଣ ହେବ ଶୂନ୍ୟ, କଳିକି ବେଶକୁ ଧରି ଜଗନ୍ନାଥ ଛାଡ଼ି ଯିବେ ନିଜ ସ୍ଥାନ। ସେ ସମୟରେ ଆହୁରି ଭୟଙ୍କର ଘଟଣାମାନ ଘଟିବ, ଯାହାକି ଆଜ୍ଞା ଦୁର୍ଭିକ୍ଷ ପଡ଼ିବ, ମନୁଷ୍ୟକୁ ଖାଇବାକୁ ନ ପାଇ ଡହଳ ବିକଳ ହେଇ ଆଜ୍ଞା ନିଶ୍ଚିତ ଭାବରେ ମରିବ। ମହାପୁରୁଷ କହିଛନ୍ତି ଆଜ୍ଞା, ଆକାଶରୁ ବଜ୍ରପାତ ହେବ ଲ ବଉଳ, ସଂସାର ହୋଇବ ଧ୍ୱଂସ, ମାଳିକା ବଚନ ତ୍ରିଲୋନ ଟଳିବ, ଏକଥା ହେବ ଅବଶ୍ୟ। ଚାରି ମେଘ ମିଳି ପୁଣି ବାରି ବରସିବ, ଜଳ ଲଙ୍ଘନ ସାଗର ଉଠିଣ ଆସିବ, ହଜାର ହଜାର ଗ୍ରାମ ଭସାଇନ ନେବ। ଏହିସବୁ ଘଟଣାମାନ କେତେବେଳେ ଘଟିବ ନା ଆଷାଢ଼ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଆଜ୍ଞା ଆପଣମାନେ ଆଗକୁ ଦେଖିବାକୁ ଯାଉଛନ୍ତି। ମହାପୁରୁଷ ଲେଖିଛନ୍ତି, ଯାହା ଆଜ୍ଞା ଘଟିବ ସେୟା। ମହାପୁରୁଷ ଲେଖିଥିଲେ ଆଜ୍ଞା, ଅଚିହ୍ନା ବ୍ୟାଧି ଘଟିବ ଜାଣିଥା ନିଶ୍ଚୟ, ବୈଦ୍ୟମାନେ ବଣା ହେବେ, ହଜିଯିବ ଜ୍ଞାନ, ଯାହାକୁ ଆପଣମାନେ କରୋନା ରୂପରେ ଦେଖିଛନ୍ତି। ପୁଣି ମହାପୁରୁଷ ଲେଖିଥିଲେ, ଲାଗିବ ମହାସମର ଦେଶ ଦେଶ ମଧ୍ୟ, ଅତି ପ୍ରବଳ ଯାଇଫୁଲ ପୃଥ୍ୱୀ ହେବ ନାରଖାର। ଲୋକମାନେ ଆଜ୍ଞା ନାରଖାର ହେଇଛନ୍ତି କି ନାହିଁ ଦେଖନ୍ତୁ। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଆଜ୍ଞା, ଖାଦ୍ୟ ସାମଗ୍ରୀ ମିଳିବାଟା କଷ୍ଟକର ହେଇଯାଇଥିଲା କିଛି ଦିନ ତଳେ ଯେ ଆଜ୍ଞା ଦେଶ ଦେଶ ମଧ୍ୟରେ ଆଜ୍ଞା ଯୁଦ୍ଧ ହେଉଥିଲା କି ନାହିଁ? ଏଇସବୁ ଘଟଣାମାନ ଆଜ୍ଞା ଲେଖା ହେଇଛି ମାନେ ଘଟୁଛି। ମହାପୁରୁଷ ମଧ୍ୟ ଲେଖିଥିଲେ, ଆଷାଢ଼ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଗୁରୁବାର ଦିନ, ଆଷାଢ଼ ମାସ ହେଇଥିବ ଶୁକ୍ଳପକ୍ଷ ଅଷ୍ଟମୀ ଏବଂ ଗୁରୁବାର, ସେଇଦିନ କଳିଯୁଗ ସମ୍ପୂର୍ଣ୍ଣ ହେବ ବୋଲି ମହାପୁରୁଷ ଲେଖିଛନ୍ତି। ମହାପୁରୁଷ ମଧ୍ୟ ଲେଖିଛନ୍ତି ଆଜ୍ଞା, କ'ଣ? ନାଭିଖଣ୍ଡ ଭୂମି ମଧ୍ୟରେ ଘୋର ସଂଗ୍ରାମ ହେବ, ଲିଙ୍ଗରାଜ କ୍ଷେତ୍ର ମଧ୍ୟରେ ଭୈରବୀ ଡାକିବ। ଆପଣମାନଙ୍କ ମନରେ ପ୍ରଶ୍ନ ଥିବ, ଯଦି ଭୈରବୀ ଡାକିବ ତାହେଲେ କେଉଁଠି ଡାକିବ, କ'ଣ କ'ଣ ଘଟଣାମାନ ଘଟିବ? ମହାପୁରୁଷ ଲେଖିଛନ୍ତି ଏଠି ଆଜ୍ଞା, ନାଭିଖଣ୍ଡ ଭୂମି ମଧ୍ୟରେ ଘୋର ସଂଗ୍ରାମ ହେବ। ଏ ଓଡ଼ିଶାର ନାଭି ହେଲା ଆଜ୍ଞା ରାଜଧାନୀ ଭୁବନେଶ୍ୱର। ମହାପୁରୁଷ ଲେଖିଛନ୍ତି, ନାଭି ଖଣ୍ଡ ଭୂମି ମଧ୍ୟରେ ଘୋର ସଂଗ୍ରାମ ହେବ, ଲିଙ୍ଗରାଜ କ୍ଷେତ୍ର ମଧ୍ୟରେ ଭୈରବୀ ଡାକିବ। ଲିଙ୍ଗରାଜ କ୍ଷେତ୍ର, ଯାହାକି ଆଜ୍ଞା ଏକାମ୍ର କ୍ଷେତ୍ର, ଯାହାକି ଆଜ୍ଞା ସେଇ ଜାଗାରେ ଭୈରବୀ ଡାକିବ ବୋଲି ମହାପୁରୁଷ କହିଛନ୍ତି। ଆଉ ବେଶୀ ଦିନ ଆଜ୍ଞା ନୁହଁ, ମାଳିକାର କଥା ଆଜ୍ଞା ଆଗକୁ ସତ ହେବାକୁ ଯାଉଛି, କାହିଁକିନା ମୀନ ଶନି ଯୋଗ ସ୍ୱତନ୍ତ୍ର ଭାବରେ ଆଜ୍ଞା ଚାଲିଛି। ମଧ୍ୟ ଲେଖିଥିଲା ଆଜ୍ଞା, ଚାରି ମେଘ ମିଳି ପୁଣି ବାରି ବରସିବ, ଜଳ ଲଙ୍ଘନ ସାଗର ଉଠୁଣି ଆସିବ। ବାରି ବରସିବ ଅର୍ଥ ଆଜ୍ଞା ଭୟଙ୍କର ବର୍ଷା ହେବ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଟା ମେଘ ଆଜ୍ଞା ଏକତ୍ରିତ ହୋଇକି ଭୟଙ୍କର ବର୍ଷା ହେବ, ଯାହାକି ଆଜ୍ଞା 22 ପାହାଚରେ ମଧ୍ୟ ମୀନ ଖେଳିବ ବୋଲି ମହାପୁରୁଷ କହିଛନ୍ତି। ମହାପୁରୁଷ ଯାହା କହିଛନ୍ତି, ଆଗକୁ ନିଶ୍ଚିତ ଭାବରେ ଘଟିବାକୁ ଯାଉଛି। 2.5 ବରଷ ଘୋର ଉତ୍ପାତ, ସଂସାର ହୋଇବ ଧ୍ୱଂସ, ମାଳିକା ବଚନ ତ୍ରିଲୋନ ଟଳିବ, ଏକଥା ହେବ ଅବଶ୍ୟ। 2.5 ବର୍ଷ ଗୋଟେ ଉତ୍ପାତର ବୟସ। ଏଇ ଯେଉଁ 2.5 ବର୍ଷ ଆଜ୍ଞା ରହୁଛି, ଏଇଟା ହେଉଛି ମୀନ ଶନି, ଯାହାକି ଆଜ୍ଞା ସମସ୍ତଙ୍କ ରାଶିରେ ମୀନ ଶନି ଚାଲିବ ବୋଲି ମହାପୁରୁଷ କହିଛନ୍ତି। କିଛି ନା କିଛି ଦୁର୍ଘଟଣା ମନୁଷ୍ୟକୁ ଆଜ୍ଞା ସାମ୍ନା କରିବାକୁ ପଡ଼ିବ। 2.5 ବର୍ଷ ଗଲା ପରେ ଯାଇକି ମନୁଷ୍ୟକୁ ଆଜ୍ଞା ଟିକେ ଭଲ ଜିନିଷ ଦେଖିବାକୁ ପଡ଼ିବ। ଏଇସବୁ ଘଟଣା ଘଟିବ, କାହିଁକି ନା ଘରେ ଘରେ ମିଥ୍ୟାବାଦୀ କଥା ଉପୁଜିବ, ବାପ ପୁଅ ଭାଇ ହେବେ ଅଣାଅଣି, ପୁରାଣ ହୋଇବ ନିଶ୍ଚୟ ଭବିଷ୍ୟତବାଣୀ। ଆପଣମାନେ ଭାବୁଛନ୍ତି, ଏସବୁ ଘଟଣା ମାନେ ପ୍ରକୃତିରେ କାହିଁକି ଘଟୁଛି ଆମ ସହିତ? ନାଇଁ ଆଜ୍ଞା, ଆପଣମାନେ ନିଜେ ହିଁ ନିମନ୍ତ୍ରଣ କରୁଛନ୍ତି ବିପଦକୁ। ମହାପୁରୁଷ କହିଛନ୍ତି, ଘରେ ଘରେ ମିଥ୍ୟାବାଦୀ କଥା ଉପୁଜିବ, ବାପ ପୁଅ ଭାଇ ହେବେ ଅଣାଅଣି। କାହିଁକିନା ବାପ ପୁଅ ଭିତରେ ପଡ଼ିବନି ଆଜ୍ଞା, ସାଧାରଣ ଜମି ବାଡ଼ି ପାଇଁ ବାପ ପୁଅକୁ ହାଣିଦେବ, ପୁଅକୁ ବାପକୁ ହାଣିଦେବ। ଏସବୁ ଘଟଣା ଘଟୁଛି କି ନାହିଁ? ଦିନକୁ ଦିନ ଆଜ୍ଞା ହଣାମରା ବଢ଼ୁଛି କି ନାହିଁ ଦେଖନ୍ତୁ। ମହାପୁରୁଷ ଯାହା କହିଛନ୍ତି ଆଜ୍ଞା ଘଟୁଛି, ଘଟିବ। ଆପଣମାନେ ଖାତାରେ ଲେଖିକି ରଖନ୍ତୁ। ଏସବୁ ଆଜ୍ଞା ଗୋଟେ ଗୋଟେ ଠାର। ଇଏ କିଛି ତାଣ୍ଡବ ହେଇନି, ଆହୁରିଠୁ ଭୟଙ୍କର ତାଣ୍ଡବ ହେବ ବୋଲି ମହାପୁରୁଷ କହିଛନ୍ତି। ମିଥ୍ୟାବାଦୀ ମନୁଷ୍ୟ ହେଇଯିବେ, ଆଖି ଥାଇକି ମଧ୍ୟ ଲୋକମାନେ ଆଜ୍ଞା ଅନ୍ଧ ହେଇଯିବେ। ଆଜ୍ଞା ମହାପୁରୁଷର ମଧ୍ୟ ଲେଖିଥିଲେ, ମୂର୍ଖ ବସିବେ ମଞ୍ଚାରେ, ପଣ୍ଡିତ ମାରିବ ତାଳି, ଖଚୁଆ ମିଛୁଆ ପ୍ରଶଂସା ପାଇବ, ଶିକ୍ଷିତ ଖାଇବ ଗାଳି। ସେ ଭୟଙ୍କର ସମୟ ସ୍ୱତନ୍ତ୍ର ଭାବରେ ଆଜ୍ଞା ଆସିଗଲାଣି। ଆପଣମାନେ ଆଉ ଅଳ୍ପ ଦିନକୁ ଦେଖନ୍ତୁ, କେମିତି ଆଜ୍ଞା ସ୍ୱତନ୍ତ୍ର ଭାବରେ ଭୟଙ୍କର ଘଟଣା ମାନ ଘଟୁଛି। ଯଦି ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏଇନେ ସବସ୍କ୍ରାଇବ୍ କର।